କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଦ୍ୱିତୀୟ ଡୋଜ୍ ଟିକାକରଣକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କଲାପରେ ଥମିଛି ଉତ୍ତେଜନା। ସୂଚନା ଥାଉ କି ଉପଖଣ୍ଡ ଚିକିତ୍ସାଳୟକୁ ଦ୍ୱିତୀୟ ଡୋଜ୍ କୋଭିଡ୍ ଟିକା ଗ୍ରହଣ ପାଇଁ ବାଙ୍କି ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ସକାଳୁ ଲୋକମାନେ ଅପେକ୍ଷା କରି ଦୀର୍ଘ ସମୟ ରହିବା ପରେ ଚିକିତ୍ସାଳୟ ପକ୍ଷରୁ ଟିକା ଦେବା ପାଇଁ କୌଣସି ନାମ ପଞ୍ଜୀକରଣ କରାଗଲା ନାହିଁ କି ଟିକା ଦେବା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ବୋଲି ଅଭିଯୋଗ ଆଣିଛନ୍ତି କୋଭିଡ୍ ଟିକା ନେବାକୁ ଆସିଥିବା ବ୍ୟକ୍ତିବିଶେଷ, ଯାହାକୁ ନେଇ ସେଠାରେ ଉତ୍ତ୍ୟକ୍ତ ଲୋକମାନେ ସମ୍ପୂର୍ଣ୍ଣ କୋଭିଡ୍ କଟକଣାକୁ ଫୁ କରି ଘେରିଥିଲେ ଚିକିତ୍ସାଳୟର ମ୍ୟାନେଜରଙ୍କୁ। ଘଟଣାସ୍ଥଳରେ ପ୍ରଥମେ ବାଙ୍କି ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଶୁଣିନଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଆସି ବୁଝାସୁଝା କଲାପରେ ଶାନ୍ତ ପଡ଼ିଥିଲେ ଉତ୍ତ୍ୟକ୍ତ। ଟିକେଟ୍ କରିବାକୁ ତ ସେମାନେ ଇଚ୍ଛା ଆସୁଛନ୍ତି 8:30 ଆସୁଛନ୍ତି, ତାପରେ କବାଟ ଦେଇକି ଭିତରେ ବସୁଛନ୍ତି। ଯେହେତୁ କି ବହୁତ ଲୋକ ଯେମିତିକି ବୃଦ୍ଧ ବୟସ୍କ ଲୋକମାନେ ଆସିଛନ୍ତି, ସେମାନେ ଲାଇନ୍ରେ ସକାଳୁ ଆସିକି ଠିଆ ହେଲେଣି ଏପର୍ଯ୍ୟନ୍ତ ନେବା ପାଇଁ, କିନ୍ତୁ ପ୍ରଶାସନ ୟା ପ୍ରତି କିଛି ଆଖି ଦୃଷ୍ଟି ନାହିଁ। ଲୋକମାନେ କୋଭିଡ୍ ଟାଇମ୍ରେ ଆସିବେ ଟିକା ନେବା ପାଇଁ, ନା କରୋନା ଟିକା ନେବା ପାଇଁ, ନା କରୋନାକୁ ଘରକୁ ନେଇକି ଯିବା ପାଇଁ। କରୋନାର ଗାଇଡ୍ଲାଇନ୍ କିଛି ନାହିଁ। ଯଦି 100 ଜଣଙ୍କ ପାଇଁ ଟିକା ଦିଆ ହେଉଛି ତ ସେଇ 100 ଜଣଙ୍କୁ ଦିଆଯାଉ। ଅସୁବିଧା କ'ଣ ହେଇଛି? ମିନିମମ୍ ଏଠି 500 ଲୋକ ଠିଆ ହେଲେଣି ଟିକା ପାଇଲେ, କିଛି ଟିକା ପାଇଁ ଏପର୍ଯ୍ୟନ୍ତ ତ ଟିକେଟ୍ ଦିଆଯାଉନି, ଟିକା ତ ଦେବା କଥା। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।